ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଆମ କୃଷକ ଜାତିକୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ମୋ ଘର ଯୋଜନା ବିଷୟରେ ନିହାତି ଜାଣିଥିବେ, ଶୁଣିଥିବେ। ପୂର୍ବରୁ ମଧ୍ୟ ମୁଁ ଦୁଇଟି ଭିଡ଼ିଓ ବନେଇଛି। ଆଜି ଆମେ ଦେଖିବା, ଜାଣିବା ଏହି ମୋ ଘର ଯୋଜନାରେ ଆପଣମାନେ କେମିତି ଆପ୍ଲାଏ କରିବେ, କିପରି ଭାବରେ ଏଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଦ୍ୱିତୀୟରେ ଆପ୍ଲାଏ କରିବା ସମୟରେ କେଉଁ କେଉଁ କାଗଜପତ୍ରର ଆବଶ୍ୟକ ରହିଅଛି। ତାହେଲେ ଆମେ ପ୍ରଥମେ ଦେଖିବା ଆପଣମାନେ ଆବେଦନ କିପରି କରିବେ। ଆପଣମାନଙ୍କର ସ୍କ୍ରିନ୍ରେ ଗୋଟେ ଆପଣ ଲିଙ୍କ ଦେଖିପାରୁଥିବେ। ଆପଣଙ୍କୁ ଏହି ଲିଙ୍କକୁ ଯାଇକି ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ପଞ୍ଜୀକରଣ ସମୟରେ ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଆସିବ। ଆଉ ସେ ଓଟିପି ଯେତେବେଳେ ପୋର୍ଟାଲରେ ଦେବେ ଆଉ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟା ସକ୍ସେସ୍ ହେବ ଏବଂ ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ ପୁନର୍ବାର ସେ ୱେବସାଇଟ୍କୁ ଯିବେ ଆଉ ଯାଇକରି ଆପଣଙ୍କର ଆପ୍ଲିକେସନ୍ର ଫର୍ମକୁ ଆପଣ ପୂରଣ କରିବେ ଏବଂ ସବମିଟ୍ କରିବେ। ଆପଣ ଯଦି ଏ ଲିଙ୍କକୁ ଯାଇପାରୁନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ଯେଉଁ ନିକଟସ୍ଥ ମୋ ସେବା କେନ୍ଦ୍ର ଅଛି, ସେଠାକୁ ଯାଇକି ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ। ସେଠାରୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଦ୍ୱିତୀୟରେ ଆମେ ଦେଖିବା ଏହି ପଞ୍ଜୀକରଣ ସମୟରେ ଆମକୁ କ'ଣ କ'ଣ କାଗଜପତ୍ର ଆବଶ୍ୟକ ପଡ଼ିପାରେ, ପଡ଼ିବ। ପ୍ରଥମେ ହେଲା ପାସପୋର୍ଟ ସାଇଜ୍ ଫଟୋ। ଆଉ ଯଦି ଆପଣ ଆପ୍ଲାଏ କରିବା ପାଇଁ ଯିବେ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ଆଧାର କାର୍ଡ଼ ଆଡ୍ରେସ୍ ପ୍ରୁଫ୍ ପାଇଁ। ତାପରେ ଗୋଟିଏ ପରିଚୟ ପତ୍ର। ପରିଚୟ ପତ୍ର ଭିତରେ ଆପଣଙ୍କର ଭୋଟର ଆଇଡି ହେଇପାରେ, ପ୍ୟାନ୍ କାର୍ଡ଼ ହେଇପାରେ, ଜବ୍ କାର୍ଡ଼ ହେଇପାରେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଇପାରେ। ଏ ଭିତରୁ ଯେକୌଣସି ଯଦି ପରିଚୟ ପତ୍ର ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ସେ ପରିଚୟ ପତ୍ରକୁ ସେଠାରେ ଦେବେ। ନେକ୍ସଟ ହେଉଛି ଆପଣଙ୍କର ଜମିର ପଟ୍ଟା। ଜମିର ପଟ୍ଟା ବି ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଜମିର ପଟ୍ଟା ବି ଆବଶ୍ୟକ ପଡ଼ିବ। ତାପରେ ଆପଣଙ୍କର ହେଉଛି ଆୟ ପ୍ରମାଣପତ୍ର, ଯେଉଁଟାକୁ ଆମେ କହୁଛେ ଇନକମ୍ ସାର୍ଟିଫିକେଟ୍ ଦରକାର ଅଛି କିମ୍ବା ଆପଣମାନେ ଯେଉଁ ଜାଗାରେ ଚାକିରି କରୁଛନ୍ତି, ସେମାନେ ଯଦି ଆପଣଙ୍କୁ ସାଲେରୀ ସ୍ଲିପ୍ ପ୍ରୋଭାଇଡ଼ କରନ୍ତି, ସେ ସାଲେରୀ ସ୍ଲିପ୍ ଦେଲେ ମଧ୍ୟ ଆପଣଙ୍କର କାମ ହେଇଯିବ। ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ଯଦି ଏସ୍ ଟି, ଏସ୍ ସିରୁ ଆସିଛନ୍ତି, ଆପଣ ଯଦି ଅନୁସୂଚିତ ଜାତି କିମ୍ବା ଜନଜାତି ଅଟନ୍ତି, ତାହେଲେ ଆପଣଙ୍କର ଗୋଟିଏ ଜାତିଗତ ପ୍ରମାଣପତ୍ର ଆବଶ୍ୟକ ଅଛି। ତାପରେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ତାହେଲେ ଆମେ ଜାଣିଲେ କି କେଉଁ କେଉଁ କାଗଜପତ୍ର ଆବଶ୍ୟକ ଅଛି। ମୁଁ ବହୁତ ଜଲ୍ଦି ଆପଣଙ୍କୁ ରିପିଟ୍ କରିଦେଉଛି। ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ଗୋଟିଏ ପରିଚୟ ପତ୍ର, ଜମିର ପଟ୍ଟା, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଭିନ୍ନକ୍ଷମ ପ୍ରମାଣପତ୍ର। ଆଉ ମୁଁ ଆଶା କରୁଛି ଏ ଛୋଟ ଭିଡ଼ିଓ ନିହାତି ଆପଣଙ୍କ କାର୍ଯ୍ୟରେ ଆସିପାରିବ। ଆପଣଙ୍କୁ ଯଦି ଆମର ଏ ଛୋଟ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।